ହଁ ଯଦି ତୋର ଲିଫ୍ଟ ମାଗିଲା ନହେଲେ ମୋ ଭଉଣୀ କହୁଛି ଶୁଣୁ ଯଦି ତୋର ଲିଫ୍ଟ ମାଗିଲା ମୋ ଭଉଣୀଟା ଶୁଣୁ ତୁ ମୋ ସାନ ଭଉଣୀଟେ ଯଦି ତୋତେ ଲିଫ୍ଟ ମାଗିଲା ଏଠି ଘଣ୍ଟା କଣ କରୁଥିଲୁ ମୁଁ ଦେଖୁଥିଲି କିଏ ତମ ପା ଦିଜଣ ମୁଁ କିସ୍ ମାନେ ବି ହଉଛୁ ଖରାପ କଥା କହିବି ତୋ ଭଲ ଲାଗିଲା ମିଛ କଥା ଭାଇ ଭଳିଆ ନୁହେଁ ଆମ ଭଉଣୀ ମାନେ ବି ଅଛନ୍ତି ଆମ ଭଉଣୀ ମାନେ ଏରକ ନୁହେଁ ନା ନା ଆମ ଭଉଣୀ ମାନେ ଏରକ ନୁହେଁ ଯା କହୁଛା